ଜୁଲାଇ 19 ତାରିଖରେ ସନ୍ନ୍ୟାସ ନେବେ ଭାରତର ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ସେ ତାଙ୍କର କ୍ୟାରିୟରର ଅନ୍ତିମ ମ୍ୟାଚ୍ ଖେଳିବେ ବୋଲି ଏକ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁସାରେ ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ସବୁକିଛି ଅବଗତ କରିଥିବା କୁହାଯାଉଛି। ଏପରିକି କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଏହି ପ୍ରସଙ୍ଗରେ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ଦଳରେ ନେବାକୁ ଚାହୁଁନାହିଁ। ଏପରିକି 2027 ଦିନିକିଆ ୱାର୍ଲଡ କପ୍ରେ ମଧ୍ୟ ତାଙ୍କୁ ସାମିଲ କରିବାକୁ ଚାହୁଁନାହିଁ। ଆଉ ଏକ କଥା ହେଉଛି, ରୋହିତ ଶର୍ମାଙ୍କ ଉପରେ ଦଳ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଯେଉଁ ନିଷ୍ପତ୍ତି ଛାଡ଼ିଛି, ତାହାର ଅନ୍ତିମ ନିଷ୍ପତ୍ତି ରୋହିତ ଶର୍ମା ହିଁ ନେବେ। ତେବେ ଏଠାରେ ଏକ ପ୍ରଶ୍ନ ଉଠୁଛି, ଯଦି ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ୱାର୍ଲଡ କପ୍ରେ ଖେଳିବାକୁ ଚାହୁଁନାହିଁ କିମ୍ବା ତାଙ୍କୁ ଟିମ୍ରେ ସାମିଲ କରିବାକୁ ଚାହୁଁନାହିଁ, ତେବେ ରୋହିତ ଶର୍ମା ଏ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ସେଇଟା ଏକ ବଡ଼ ପ୍ରଶ୍ନ। ପୂର୍ବରୁ ରୋହିତ ଶର୍ମା ଟେଷ୍ଟ ଆଉ ଟି-20ରୁ ଅବସର ଗ୍ରହଣ କରିସାରିଥିବା ବେଳେ ଏବେ କେବଳ ସେ ଦିନିକିଆ ଖେଳୁଛନ୍ତି। ଏପରିକି ବିରାଟ କୋହଲି ଆଉ ରୋହିତ ଶର୍ମା, ଏଇ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ 2027ରେ ଭାରତ ପାଇଁ ଖେଳିବେ ବୋଲି ମଧ୍ୟ କୁହାଯାଉଥିଲା। ତେବେ ଏହା ମଧ୍ୟରେ ରୋହିତ ଶର୍ମାଙ୍କୁ ନେଇ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ଭାବରେ ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ବଡ଼ ଝଟକା ଦେଇଛି। ରୋହିତ ଶର୍ମା ଭାରତ ପାଇଁ ବହୁତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା ବେଳେ ତାଙ୍କର ଅଧିନାୟକତ୍ୱରେ ମଧ୍ୟ ଦଳ ବହୁତ ବଡ଼ ବଡ଼ ଟ୍ରଫି ହାସଲ କରିଛି। ଏପରିକି 2023 ୱାର୍ଲଡ କପ୍ରେ ଭାରତ ଫାଇନାଲରେ ପରାସ୍ତ ହୋଇଥିଲେ ମଧ୍ୟ ତାହା ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିଥିଲା। ତେବେ ବିଗତ କିଛି ଦିନ ଧରି ରୋହିତଙ୍କ ଫର୍ମକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ସନ୍ତୁଷ୍ଟ ନଥିବା କୁହାଯାଉଛି। ରୋହିତଙ୍କ ବଦଳରେ ଜୟସ୍ୱାଲଙ୍କୁ, ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳ ନେବାକୁ ଚାହୁଁଛି। ଦଳ ରୋହିତ ଶର୍ମାଙ୍କ ଅପେକ୍ଷା ଯୁବ ଖେଳାଳିଙ୍କ ଉପରେ ଅଧିକ ଫୋକସ୍ କରୁଛି, କାରଣ 2027 ବିଶ୍ୱକପ୍ରେ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଯେ ଯୁବ ଖେଳାଳି ସାମିଲ ହୁଅନ୍ତୁ, କାରଣ ରୋହିତ ଶର୍ମାଙ୍କ ଏଜ୍ 2027 ବିଶ୍ୱକପ୍ ବେଳକୁ 40, 40 ବର୍ଷ ଟପି ସାରିଥିବ। ସେଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ତା'ର ନିଷ୍ପତ୍ତି ଚୂଡ଼ାନ୍ତ କରିଛି। ତେବେ ରୋହିତ ଶର୍ମା ଆସନ୍ତା ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ତାଙ୍କର କ୍ୟାରିୟରର ଅନ୍ତିମ ଦିନିକିଆ ଖେଳିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେ ବାବଦରେ ଟିମ୍ ମ୍ୟାନେଜମେଣ୍ଟ କୋଚ୍ ଆଉ କୋଚ୍ ଗୌତମ ଗମ୍ଭୀର ଆଉ ରୋହିତ ଶର୍ମାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି। ତେବେ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ରୋହିତ ଶର୍ମା କ'ଣ ନିଷ୍ପତ୍ତି ନେଉଛନ୍ତି, ଟିମ୍ ମ୍ୟାନେଜମେଣ୍ଟ ହୁଏତ ତାଙ୍କର ନିଷ୍ପତ୍ତି ବଦଳାଇ ପାରନ୍ତି। ଏହି ରିପୋର୍ଟ କେତେ ଦୂର ସତ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।